ଆଜି ସକାଳୁ ସକାଳୁ ବହୁତ ପବନ ହେଉଥିଲା ଯେମିତି ଲାଗୁଥିଲା ଗଛ ଗୁଡ଼ିକ ଭାଙ୍ଗିଯିବ। ଲୁଗା ଶୁଖେଇଥିଲି ଛାତ ଉପରେ, ଗଲି ଛାତ ଉପରକୁ। ଛାତ ଉପରେ ଦେଖିଲି ଲୁଗା ଗୁଡ଼ିକ ଶୁଖି ଯାଇକି ଏପଟ ସେପଟ ହେଇକି ପଡ଼ିଯାଇଛି। ଆଉ ଅଧା ଲୁଗା କାହିଁ ମୁଁ ପାଉନି। ଏପଟ ସେପଟ ପବନରେ ଲୁଗା ଗୁଡ଼ିକ ଫର ଫର କରି ଉଡ଼ୁଛି। ଏଇଠୁ ପୁଣି ଲୁଗା ଦିକ ଶୁଖେଇକି ଧରିକି ଆସିଲି ଘରେ। ଦେଖିଲି ମୋ ଗଛ ଗୁଡ଼ିକ କେମିତି ଅଛି। ଦେଖିଲା ବେଳକୁ ଶୁଖିକି ଅଛି ପାଣି ନ ପାଇକି। ପାଣି ଟିକେ ଟିକେ ଢାଳି ଦେଲି। ଗଛ ଗୁଡ଼ିକରେ ଛୋଟ ଛୋଟ ଫୁଲ ହୋଇଥିଲା। ଫୁଲ ଗୁଡ଼ିକରେ ବହୁତ ରଙ୍ଗୀନ ରଙ୍ଗୀନ ପତ୍ର ହୋଇଥିଲା। ପୁଅ ସ୍କୁଲ ଟାଇମ୍ ହୋଇଗଲାଣି, ଆଜି ତାର ଏକ୍ଜାମ୍ ଅଛି ବୋଲି ସେ ବସିକି ଗାଡ଼ି ଆସିନି କିନ୍ତୁ ବସିକି ରୋଡ଼ରେ ଡ୍ୟାନ୍ସ କରୁଛି। ଗାଡ଼ି ନ ଆସିବାରୁ ହାଲିଆ ହୋଇକି ସାମି ସାମି ନାଚିଲା। ପୁଣି ଯାଇକି ଗୋଟେ ଠେଇ ଥୟ ହୋଇ ବସିଲା। ଗାଡ଼ି ହେଲେ ଆସିନି। ଦେଖିଲା ପରେ ଟିକେ ସମୟ ପରେ ଗାଡ଼ି ଆସିଲା ହାରି। ପୂର୍ଣ୍ଣକୁମ୍ଭ ବସିଛି ପୁଅ ପରୀକ୍ଷା ବୋଲି, କିନ୍ତୁ ପୁଅର ଖାତିର ନାହିଁ। ଗାଡ଼ି ଏଠି ଆସିଲା, ମୋ ପୁଅ ସ୍କୁଲକୁ ଗଲା। ଜୟ ଜଗନ୍ନାଥ।